ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ ଆସନ୍ତୁ ଜାଣିବା ଆଜି ଶନିବାର ସକାଳର ସମସ୍ତ ନ୍ୟୁଜ୍ ହେଡ଼ଲାଇନ୍ସ ମମି ତାଙ୍କ ପାଇଁ ନ୍ୟାୟ ମାଗି ଓଡ଼ିଶା ହାଇକୋର୍ଟକୁ ଯିବ କଂଗ୍ରେସ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା ନଅ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ଗଞ୍ଜାମ ଗଜପତି କନ୍ଧମାଳ ରାୟଗଡ଼ା ପୁରୀ ନୟାଗଡ଼ ଖୋର୍ଦ୍ଧା ଝାରସୁଗୁଡ଼ା ଓ କେନ୍ଦ୍ରାପଡ଼ା ମୋଷ୍ଟ ୱାଣ୍ଟେଡ୍ ମାଉନେତା ପ୍ରଶାନ୍ତ ବୋଷ ଓ ପତ୍ନୀ ଗିରଫ ବର୍ଷାରେ ଭିଜୁଛନ୍ତି ଅଙ୍ଗନୱାଡ଼ି ସୁପରଭାଇଜର ଦାବି ଶୁଣୁନାହାନ୍ତି ରାଜ୍ୟ ସରକାର ବିଧାୟକଙ୍କ ପାଇଁ ବହୁତଳ ବିଶିଷ୍ଟ ଆବାସିକ ଗୃହ କାର୍ଯ୍ୟ ତ୍ୱରାନ୍ୱିତ ପାଇଁ ବାଚସ୍ପତିଙ୍କ କଡ଼ା ନିର୍ଦ୍ଦେଶ ଛଅ କୁଇଣ୍ଟାଲ ଚାଳିଶ କେଜି ଗଞ୍ଜେଇ ସହ ଦୁଇ ଜଣଙ୍କୁ ଗିରଫ କଲା ରାୟଗଡ଼ା ପଦ୍ମପୁର ପୁଲିସ୍ ବିଷ ବଳୟରେ ରାଜଧାନୀ ଦିଲ୍ଲୀ କମି ଚାଲିଛି ବାୟୁର ମାନ ସୁପ୍ରିମକୋର୍ଟଙ୍କ କୋର୍ଟ ଚେତାବନୀ ପରେ ମହିଳା ଅଧିକାରୀଙ୍କୁ ସ୍ଥାୟୀ ଆୟୋଗ ପ୍ରଦାନ କରିବାକୁ ପ୍ରସ୍ତୁତ ଥିବା କହିଲା ଭାରତୀୟ ସେନା ରାଜସ୍ଥାନ କଂଗ୍ରେସର ସଙ୍କେତ ଅଶୋକ ଗେହଲଟଙ୍କ ପରେ ଆଜି ସୋନିଆ ଗାନ୍ଧୀଙ୍କୁ ଭେଟିବେ ସଚିନ ପାଇଲଟ ଭାରତ ପାଇଁ ସବୁଠାରୁ ବଡ଼ ସୁରକ୍ଷା ବିପଦ ହେଉଛି ଚୀନ୍ ବିପିନ ରାଓ୍ୱତ ଉତ୍ତରପ୍ରଦେଶ ମନ୍ତ୍ରୀ ଗାୟତ୍ରୀ ପ୍ରଜାପତି ଓ ଅନ୍ୟ ଦୁଇ ଜଣଙ୍କୁ ଜଣେ ମହିଳାଙ୍କୁ ବଳାତ୍କାର କରିବା ମାମଲାରେ ଆଜୀବନ ଜେଲ୍ ଦଣ୍ଡରେ ଦଣ୍ଡିତ ହିନ୍ଦୁତ୍ୱ ଓ ଆର୍ଏସ୍ଏସ୍କୁ ନେଇ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ବିବାଦିତ ବୟାନ ଶିଖ୍ ଓ ମୁସଲମାନଙ୍କୁ ଯାତନା ଦେବା ହିଁ ହିନ୍ଦୁତ୍ୱ ନୁହେଁ ଇଣ୍ଟରନେଟ୍ର ସାଇଡ୍ ଇଫେକ୍ଟ ଦୈନିକ ଚାରି ଦଶମିକ ଆଠ ଘଣ୍ଟା ସମୟ ନଷ୍ଟ କରୁଛନ୍ତି ପ୍ରତ୍ୟେକ ଭାରତୀୟ ଦେଶରେ ତେତିଶ ଲକ୍ଷରୁ ଅଧିକ ପିଲା ପୁଷ୍ଟିହୀନର ଶିକାର ଲକ୍ସରୀ ତାଇବାର ଧମକ ସିମ୍ଲାରେ ମନ୍ଦିର ଷ୍ଟେସନ୍ରେ ହେବ ବଡ଼ ଧରଣର ବିସ୍ଫୋରଣ ଇଣ୍ଟରନେଟ୍ ଯୁଗରେ ମଧ୍ୟ କମିନାହିଁ ଡାକ ସେବାର ଚାହିଦା ଦେଶର ବିଭିନ୍ନ ସ୍ଥାନରେ ତିନି ହଜାର ଶହେ ଚଉଦଟି ନୂତନ ଶାଖା ଖୋଲିବାକୁ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ଟି ଟ୍ୱେଣ୍ଟି ବିଶ୍ୱକପ୍ ଫାଇନାଲ୍ରେ ଫିଲ୍ଡ ଅମ୍ପାୟାର୍ ଦାୟିତ୍ୱ ତୁଲାଇବେ ଇରାସ୍ମସ୍ କେଟଲବର୍ଗ